ବଜେଟ୍ ଉପରଳି ଆସିବ ହାଉସ୍କୁ, କିନ୍ତୁ ଯେଉଁଟା ଆମର ଜିରୋ ଆୱାର୍ ଅଛି, ଜିରୋ ଆୱାର୍ ଏବଂ ଆଉ ଆଡ଼ଜଷ୍ଟମେଣ୍ଟ ମୋସନ୍ ଯେଉଁ ସମୟରେ ନିଆହେବା କଥା ସେହି ସମୟରେ ଧାନ କଥା ଆଲୋଚନା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ସବୁବେଳେ ଚାଷୀମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି, ସବୁବେଳେ ସରକାର ଚାଷୀମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଯେହେତୁ ଏ ଚାଷୀମାନଙ୍କର ଇସ୍ୟୁ, ତେଣୁ ସରକାର ପ୍ରସ୍ତୁତ ଚାଷୀଙ୍କ କଥା ଆଲୋଚନା କରିବା ପାଇଁ 2 ଘଣ୍ଟା ଆଲୋଚନା ହେବ। ସେଇଟା ତ ସବୁ ରାଜ୍ୟରେ ହେଇଛି, ସେଇଟା ତ ସବୁ ରାଜ୍ୟରେ ହେଇଛି, ସାରା ଭାରତ ବର୍ଷରେ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। ସେଇଟା ତ ସବୁ ରାଜ୍ୟରେ, ସେଇଟା ସବୁ ରାଜ୍ୟରେ ହେଇଛି, କେବଳ ଓଡ଼ିଶାର ନୁହଁ, ସେଇଟା ସବୁ ରାଜ୍ୟରେ। ସେଇଟା ଆପଣ ଅର୍ଥମନ୍ତ୍ରୀଙ୍କୁ ପଚାରନ୍ତୁ, ସେ କ୍ଲିୟର କରିବେ। କୋଭିଡ୍ ପାଇଁ ସବୁ ରାଜ୍ୟରେ ସାରା ଭାରତ ବର୍ଷରେ ତାର ପ୍ରଭାବ ପଡ଼ିଛି, ଏମିତିକି ପୃଥିବୀର ବହୁ ଦେଶର ଅର୍ଥନୈତିକ ଅବସ୍ଥା ବହୁତ ସଙ୍କଟଜନକ ଅଛି, ଓଡ଼ିଶାରେ ମଧ୍ୟ କୋଭିଡ୍ ପାଇଁ ଏହାର ପ୍ରଭାବ ପଡ଼ିଛି। ବଜେଟ୍ ବିଷୟରେ ତ ଆମେ ଜାଣିନୁ, ବଜେଟ୍ ନ ଆସିଲା ପର୍ଯ୍ୟନ୍ତ କହିହେବନି, ବଜେଟ୍ ବିଷୟରେ ଏବେ କହିହେବନି, ବଜେଟ୍ ଆସିଲେ କହିବ।